ଆଜି ଆମେ ବିଶ୍ୱଜିତ ଦାସଙ୍କ ଛଦ୍ମବେଶୀ ଏକାଙ୍କିକାଟିକୁ ଆଲୋଚନା କରିବା, ଯାହାର ପ୍ରଶ୍ନଟି ରହିଛି ଛଦ୍ମବେଶୀ ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତିମାନଙ୍କ ମୁଖା ଖୋଲିବାରେ ଏକାଙ୍କିକାର ସଫଳତା ସମ୍ପର୍କରେ ମତ ଦିଅ। ଅଥବା ଏକାଙ୍କିକା ଛଦ୍ମବେଶୀରେ ନାଟ୍ୟକାର ଯେଉଁ ସତ୍ୟତା ପ୍ରକାଶ କରିଛନ୍ତି ତାହା ଆଲୋଚନା କର। ପ୍ରଥମେ ଆମେ ତାଙ୍କ ପରିଚୟଟି ଜାଣିନେବା। ବିଶ୍ୱଜିତ ଦାସ ଓଡ଼ିଆ ନାଟକ ସାହିତ୍ୟରେ ଜଣେ ପ୍ରତିଶ୍ରୁତି ସମ୍ପନ୍ନ ନାଟ୍ୟକାର। ପରମ୍ପରାର ବନ୍ଧନ ଦେଇ ସ୍ୱକୀୟତା ଦର୍ଶନ କରିବା ତାଙ୍କ ରଚନାର ବୈଶିଷ୍ଟ୍ୟ। ବୈଚିତ୍ର୍ୟପୂର୍ଣ୍ଣ ସମାଜ, ଏହାର ଅଜସ୍ର ନରନାରୀ ତାଙ୍କର ସ୍ରଷ୍ଟା ମନର ଅନୁସନ୍ଧିତ୍ସୁ ଦୃଷ୍ଟିପଥକୁ ଆସିଥାନ୍ତି। ଏହିମାନେ ହିଁ ନାଟ୍ୟକାରଙ୍କ କଥାମାନସର ଚାରଣ ଭୂମିକୁ ଆସିଥାନ୍ତି। ଜୀବନର ମୂଲ୍ୟବୋଧକୁ ନେଇ ରଚିତ ନାଟକଗୁଡ଼ିକ ମଧ୍ୟରେ ନିଶିପଦ୍ମ, ନାଲିପାନ ରାଣୀ, କଲାପାନ ଟୀକା, ପ୍ରତାପଗଡ଼ରେ ଦି'ଦିନ, ମୃଗୟା, ସୁଣା ସୁଜନେ, ନିଜ ପ୍ରତିନିଧିଙ୍କ ଠାରୁ ସମ୍ରାଟ ଓ କ୍ୟାଲିଗୁଲା ଅନୁବାଦଧର୍ମୀ ରଚନା ରହିଛି। ଏ ପ୍ରଭୃତିରେ ଶ୍ରୀଯୁକ୍ତ ଦାସ ବାହାରୁ ଉପାଦାନ ସଂଗ୍ରହ କରିବାରେ ବିଶ୍ୱାସୀ, ମାତ୍ର ନିଜ ସୃଷ୍ଟିରେ ପ୍ରତିଭାର ମୂଲ୍ୟାୟନ ଦେଖିବାକୁ ମିଳେ। ନାଟକରେ ଥିବା ଶୈଳ୍ପିକ ସଂଳାପ ନାଟକ ମୂଲ୍ୟକୁ ବଢ଼ାଇଛି। ଛୋଟ ଛୋଟ ଘଟଣା, ପରିବେଶ, ଚରିତ୍ର, ସାମାଜିକ ଜୀବନର ଦୁର୍ବଳତା ତାଙ୍କ ଲେଖନୀରେ ଅତ୍ୟନ୍ତ ସ୍ମରଣୀୟ ତଥା ମନୋରମ ହୋଇପାରିଛି। ତ ନାଟକକୁ ଛାଡ଼ିଦେଲେ ଏହାପରେ ଏକାଙ୍କିକା ରଚନାରେ ଜଣେ ସଫଳ ଲେଖକର ପରିଚୟ ସେ ଦେଇଛନ୍ତି। ସେ ଏକାଙ୍କିକାରେ ପରୀକ୍ଷା ନିରୀକ୍ଷା କରି ସଫଳତା ଅର୍ଜନ କରିଥିବା ଶ୍ରୀଯୁକ୍ତ ଦାସ 30ରୁ ଅଧିକ ଏକାଙ୍କିକା ରଚନା କରିଛନ୍ତି, ଯାହା ତାଙ୍କ ପ୍ରସିଦ୍ଧ ଏକାଙ୍କିକା ମଧ୍ୟରେ ପ୍ରବେଶ ପ୍ରସ୍ଥାନ, ଅନ୍ତରା, ଗ୍ରୀନ ରୁମ୍, କଲେଜ କ୍ୟାଣ୍ଟିନ୍, ଶେଷ ଦୃଶ୍ୟ, ଗୋଟିଏ ଦୃଶ୍ୟ, ଚିଫ୍ ଗେଷ୍ଟ, କିଟ, ପିକନିକ୍ ଓ ଛଦ୍ମବେଶୀ ଅନ୍ୟତମ। ତାଙ୍କର ଏହି ଛଦ୍ମବେଶୀ ଏକାଙ୍କିକାରେ ଲେଖକ ସ୍ୱଭାବ ବା ଆଦର୍ଶ ପ୍ରତି ବ୍ୟଙ୍ଗ କରିଛନ୍ତି। ଅର୍ଥ ପାଇଁ ମଣିଷ କେତେ ସ୍ୱାର୍ଥପର ପାଲଟିଯାଏ, ତାର ରୂପ ଏଥିରେ ଦେଖିବାକୁ ମିଳେ। ତ ଛଦ୍ମବେଶୀ ବ୍ୟକ୍ତିମାନଙ୍କ ମୁଖା ଖୋଲି ଦେବା ପାଇଁ ଏହା ସମର୍ଥ ହୋଇଛି। ଓଡ଼ିଆ ଏକାଙ୍କିକା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ଶ୍ରୀଯୁକ୍ତ ଦାସ ପରବର୍ତ୍ତୀ ପରିସ୍ଥିତିରେ ପରିବର୍ତ୍ତିତ ସମାଜ ଚିତ୍ରକୁ ସେ ରୂପ ଦେଇଛନ୍ତି। ତାଙ୍କ ନବନାଟ୍ୟ ଆନ୍ଦୋଳନର ପ୍ରାଥମିକ ପର୍ଯ୍ୟାୟରେ ଏକାଙ୍କିକା ସହ ନାଟକ ରଚନା କରିବାର ମନୋଭାବ ନେଇ ଯେଉଁ ସବୁ ନାଟକ ରଚନା କଲେ, ସେଥିରେ ଆଧୁନିକ ରାଜନୈତିକ, ଅର୍ଥନୈତିକ ଓ ମନସ୍ତାତ୍ତ୍ୱିକ ସମସ୍ୟାକୁ କେନ୍ଦ୍ର କରି ଲିଖିତ ହୋଇଛି। ତାଙ୍କ ଛଦ୍ମବେଶୀ ଏକାଙ୍କିକାରେ ନାଟ୍ୟକାର ଏକ ବ୍ୟଙ୍ଗାତ୍ମକ ଦୃଷ୍ଟିଭଙ୍ଗୀ ରଚନା କରିଛନ୍ତି। ଏଥିରେ ସେ ଛଦ୍ମବେଶୀ ଲୋକମାନଙ୍କର ସ୍ୱାର୍ଥପରତା, ଅନୁଦାରତା ଓ ସଂକୀର୍ଣ୍ଣ ମନୋଭାବକୁ ଦେଖାଇବାକୁ ସେ ଚେଷ୍ଟା କରିଛନ୍ତି। ତ ତାଙ୍କ ନାଟକର ଦୁଇ ଚରିତ୍ର ବୈକୁଣ୍ଠନାଥ ଓ ଜୟନ୍ତ 2 ଲକ୍ଷ ଟଙ୍କାର ଉଇଲ୍ ପାଇବା ପାଇଁ ତୁଚ୍ଛ ଉପାଧି ରାଜଗୋବର୍ଦ୍ଧନ ସିଂଙ୍କୁ ଧାରଣ କରିଛନ୍ତି। ବୈକୁଣ୍ଠନାଥ ଜଣେ ବହୁ ପରିଚିତ ରାଜନେତା। ସେ ସମ୍ପ୍ରତି ପାର୍ଲିଆମେଣ୍ଟର ସଦସ୍ୟ। ଅପରପଟେ ଜୟନ୍ତ ଜଣେ ସମାଜସେବୀ ସଂଗଠକ, ବିଶେଷ କରି ଶାସକ ଦଳର ବିରୋଧୀ ବ୍ୟକ୍ତିବିଶେଷ। କଥାବସ୍ତୁ ଆରମ୍ଭରେ ପ୍ରତି ବ୍ୟକ୍ତି ଯେଉଁ ଚରିତ୍ରର ଗୁରୁତ୍ୱ ଦେଖାଇଛନ୍ତି, ପରିଣତିରେ ସେମାନଙ୍କ ସବୁକିଛି ଅବନତି ଘଟିଛି। ଅର୍ଥ ନେଇ ବହୁ ପ୍ରତୀକ୍ଷିତ ଆକାଙ୍କ୍ଷିତର ସମାପ୍ତ ହୋଇଛି। ତ ସେମାନେ ଟଙ୍କା ପାଇଁ ତୁଚ୍ଛ ନାମକୁ ଗ୍ରହଣ କରିବାକୁ ଚାହିଁଛନ୍ତି। ଏହା ହେଉଛି ଏହି ଛଦ୍ମବେଶୀର ବିଷୟବସ୍ତୁ।
ଏବେ ଆମେ ଛଦ୍ମବେଶୀଟିକୁ ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରିବା। ଏକ ପକ୍ଷେ ପାର୍ଲିଆମେଣ୍ଟ ସଭ୍ୟ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ୟ ପଟରେ ଅଛନ୍ତି ଜୟନ୍ତ, ଯିଏକି ଉଭୟ ଭିଣୋଇ ଜ୍ୱାଇଁ। ସେମାନେ ଗୋଟିଏ ଘରେ ଖିଆପିଆ ସବୁକିଛି କରିଥାନ୍ତି। ମାତ୍ର ଜୟନ୍ତ ଜଣେ କର୍ମୀ ସଂଗଠକ। ପରସ୍ପର ବୁଝାମଣା ଥିଲେ ମଧ୍ୟ ସେମାନେ କୌଣସି ସଭା ସମିତିରେ ଭାଷଣ ଦେଲାବେଳେ ପରସ୍ପର ବିରୋଧୀ ଆକ୍ଷେପ କରନ୍ତି। ଏହିପରି ବାଲେଶ୍ୱରର ଏକ ମଞ୍ଚରେ ଉପସ୍ଥିତ ଜନତାକୁ ଉଦ୍ବୋଧନ ଦେଇ ଜୟନ୍ତ ଫେରିଛି। ତାକୁ ମିତ୍ରା କହିଛି, ଏପରି କେତେ ଦିନ ଚଳେଇବୁ? ଇଆଡ଼େ ତମେ ଭାଇଙ୍କ ବିରୁଦ୍ଧରେ ଯାହା ଇଚ୍ଛା ତା କହିବ, ସିଆଡ଼େ ଭାଇ ତମ ନାଁରେ ଯାହା ଇଚ୍ଛା ତା କହିବେ। ଏଇଟା କ'ଣ ଲୋକଙ୍କ ଆଖିରେ ସୁନ୍ଦର ଦିଶୁଛି? ଯୁବନେତା ଭାବେ ବୁଲି ବୁଲି ବକ୍ତୃତା ଦେବା ତାର କାମ, କାରଣ ସେ ହେଲେ ଜନପ୍ରତିନିଧି। ମାତ୍ର ଭାଇ ଆଉ ଜୟନ୍ତ ମଧ୍ୟରେ କଲିକଜିଆକୁ ସେ ପସନ୍ଦ କରେନି ବୋଲି ମିତ୍ରା କହିଛି। ତାପରେ ଜୟନ୍ତ କହିଛି, ଏସବୁ ହେଉଛି ଆଇଡିଆଲିଜମ ବା ଭାବବାଦ। ଏହା ଆଗରେ ବାପ ପୁଅ, ଶ୍ୱଶୁର ଜ୍ୱାଇଁ, ଏମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ନୁହେଁ ବୋଲି ସେ କହିଛି। ଗଣତନ୍ତ୍ରର ସମ୍ବିଧାନରେ ଏହା ହେଉଛି ବିଶେଷତ୍ୱ, ଯେ କି କନଷ୍ଟିଚ୍ୟୁସନାଲ ଅଧିକାର। ଉଭୟ ସଭାମଞ୍ଚରେ ନିଜ ଗତିଧାରା ଦୃଷ୍ଟିରୁ ବିରୋଧ ଭାଷଣ ଦେଲେ ମଧ୍ୟ ଘରେ ଉଭୟଙ୍କ ମଧ୍ୟରେ ପରସ୍ପରର ବୁଝାମଣା ଅଛି। ତେଣୁ ବ୍ୟକ୍ତିଗତ ଭାବେ ତାଙ୍କର ଏହି କ୍ୟାପିଟାଲିଷ୍ଟିକ ମେଣ୍ଟାଲିଟି ଜୟନ୍ତକୁ ଭଲ ଲାଗେନା ବୋଲି ସେ କହୁଛନ୍ତି। ବୈକୁଣ୍ଠ ବାବୁ ଚାହିଁଛନ୍ତି ଯେ ତାଙ୍କ ଭଉଣୀ ସହ କଣ୍ଟିନେଣ୍ଟାଲ ଟୁର୍ରେ ଯାଇ ରାତାରାତି ବଡ଼ଲୋକ ହେବାର ଜୟନ୍ତକୁ ଦେଖାଇବାକୁ ସେ ଚାହିଁଛନ୍ତି। ତ ଏଠାରେ ବୈକୁଣ୍ଠ ଆସି ତାକୁ କହିଛି ବକ୍ତୃତା ଦେବା ଛାଡ଼ି ଚାକିରି କାମ ଧରିଲେ ଭଲ ହେବ ବୋଲି। ମାତ୍ର ଏହାକୁ ଜୟନ୍ତ ଅସ୍ୱୀକାର କରି କହିଛି, ଏବେ ସଂଗଠନ କାମରେ ସେ ବ୍ୟସ୍ତ, ଚାକିରି ତାର ଦ୍ୱାରା ହେବ ନାହିଁ ବୋଲି ସେ କହିଛି। ଜୟନ୍ତ ଗଲା ପରେ ବୈକୁଣ୍ଠ ନିଜ ସ୍ତ୍ରୀକୁ କହିଛି, ଡାକରେ ଚିଠିଟି ଆସିଛି, ଯେଉଁଥିରେ ଲେଖାଥିଲା, ସ୍ୱର୍ଗତ ଶ୍ରୀଯୁକ୍ତ ରବିଶଙ୍କର ମର୍ଦ୍ଦରାଜ ମହାଶୟ ଉଇଲରେ ତାଙ୍କ ନାମରେ 2 ଲକ୍ଷ ଟଙ୍କା ରଖିଛନ୍ତି। ମାତ୍ର ଟଙ୍କା ପାଇବାକୁ ହେଲେ ଗୋଟିଏ ସର୍ତ୍ତ ରଖିଛନ୍ତି। ତାହା ହେଲା ତାଙ୍କ ନାମ ଶେଷରେ ରାଜଗୋବର୍ଦ୍ଧନ ସିଂ ଉପାଧି ରହିବ। ଏ ବିଷୟରେ ଭଲ ଭାବେ ଜାଣିବା ପାଇଁ ସେ ଓକିଲ ଭଦ୍ରଲୋକକୁ ଡକାଇ ପଠାଇଛନ୍ତି। ତ ଏତେ ଗୁଡ଼ାଏ ଟଙ୍କା ଦେବାର କାରଣ କ'ଣ ଥାଇପାରେ? ପତ୍ନୀର ଏକଥାକୁ ବୁଝାଇବାକୁ ଯାଇ ବୈକୁଣ୍ଠ କହିଛନ୍ତି ଯେ, କଥାଟା ହେଉଛି, ଏଇ ଭଦ୍ରଲୋକ ବୋଧହୁଏ ଠିକ୍ ମୋରି ପରି ଜଣେ ନିଷ୍ଠାପରା ଦେଶସେବୀ ଥିଲେ। ମରିବା ବେଳେ ଆଉ କୌଣସି ଉପଯୁକ୍ତ ଉତ୍ତରାଧିକାରୀ ନ ପାଇ ଟଙ୍କାତକ ମୋତେ ହିଁ ଦେଇ ଯାଇଛନ୍ତି ବୋଲି ସେ କହୁଛନ୍ତି। ତ ଆଉ ଏଇ ରାଜଗୋବର୍ଦ୍ଧନ ସିଂ ନାଁଟା, ସେଟା ନିଶ୍ଚୟ ତାଙ୍କ ବଂଶର କାହାରି ନାଁ ହୋଇଥିବ। ଲୋକଙ୍କ ମଧ୍ୟରେ ନାଁଟିକୁ ଜିଆଇ ରଖିବା ପାଇଁ ବୋଧହୁଏ ଏମିତି ଗୋଟାଏ ଉଇଲ୍ କରିଦେଇ ଯାଇଛନ୍ତି ବୋଲି ସେ କହୁଛନ୍ତି। ତ ତାଙ୍କ ଧାରଣା ମତେ ଅନେକ ଲୋକ ଜାଣନ୍ତି ନା ରାଜଗୋବର୍ଦ୍ଧନ ସିଂ। ଟାଇଟଲଟା ମୁଁ ନେଲେ ନାଁଟାର ଗୋଟିଏ ବିରାଟ ପବ୍ଲିସିଟି ହେବ ବୋଲି ଏଠାରେ ସେ କହିଛନ୍ତି। ପ୍ରଭା ଏକଥା ଶୁଣି ଅତ୍ୟନ୍ତ ଆବେଗ ହୋଇପଡ଼ିଛି। ତା ଚିନ୍ତାରେ ଟଙ୍କାଟା ମିଳିଗଲେ ନୂଆ ଘରଟା 4 ମହଲା କରିଦିଅନ୍ତି, ନୂଆ ଗାଡ଼ି ଖଣ୍ଡେ କିଣା ବି ହୁଅନ୍ତା। ବୈକୁଣ୍ଠ ବାବୁ କହିଛନ୍ତି, ନାଁଟା ସେ ନେବେ, ମାତ୍ର ପରିଣତି କ'ଣଟା ହେବ? ତାଙ୍କ ପତ୍ନୀ ଏହାକୁ ବୁଝାଇବାକୁ ଯାଇ କହିଛନ୍ତି, ଏଠାରେ ପ୍ରଭା କହୁଛନ୍ତି, ହଁ ମ ଦିନା କେତେ ଗଲେ ନାଁଟା ବଳେ ପଲଟି ଯିବ ନାହିଁ।
ମୋ ବାହାଘର ଆଗରୁ ମୁଁ ପୁଣି ପ୍ରଭାବତୀ ମହାନ୍ତି ଥିଲି, ଏଇନେ ହେଇଛି ପଟ୍ଟନାୟକ। କ'ଣ ହେଇଗଲା ସେଇଠୁ? କୋଉଠି ଭଲା ଦିନମତୀ ନାଁଟା ଦସ୍ତଖତ କରିବାକୁ ପଡ଼ିଛି। ଏ ସଂକ୍ରାନ୍ତରେ ଜୟନ୍ତ ସହ ପରାମର୍ଶ କରିବାକୁ ବୈକୁଣ୍ଠ ବାବୁ ଚାହିଁଛନ୍ତି। ମାତ୍ର ସନ୍ଦେହ କରି କହିଛି, ଜୟୀ କଥାରେ ମାତି ଯେପରି 2 ଲକ୍ଷ ଟଙ୍କା ସେ ଛାଡ଼ି ନ ଦିଅନ୍ତି। ଜୟନ୍ତ ବୈକୁଣ୍ଠ ବାବୁଙ୍କଠାରୁ ଏ ସମସ୍ତ ଶୁଣି ତାଙ୍କ ସହ ବ୍ୟଙ୍ଗ ସମାଲୋଚନା କରିଛନ୍ତି। ତ ଯେତେବେଳେ ବୈକୁଣ୍ଠ ବାବୁ ତାଙ୍କୁ କହିଛନ୍ତି ଟିକିଏ ସିରିୟସ୍ ହେବାକୁ, ତାଙ୍କ ସଂଳାପ ବୈକୁଣ୍ଠ କହୁଛନ୍ତି, ତମେ ଟିକିଏ ସିରିୟସ୍ ହୁଅ ଜୟନ୍ତ, ତା ନହେଲେ ଏ ସମ୍ପର୍କରେ ଆଲୋଚନା କରି କିଛି ଲାଭ ନାହିଁ। ତ ଜୟନ୍ତ କହୁଛନ୍ତି, ସିରିୟସ୍ ହେବି? ରାଜୁ ଗୋବର୍ଦ୍ଧନ ସିଂ ପରି ଗୋଟାଏ ନାଁ ବିଷୟରେ ଆପଣ ଆଲୋଚନା କରିବେ ଆଉ ମୁଁ ସିରିୟସ୍ ହେବି? ରାଜୁ ଗୋବର୍ଦ୍ଧନ ସିଂ ପୁରୀର ବିରାଟ ସାଧାରଣ ସଭାରେ ଭାଷଣ ଦେଇ ପାର୍ଲିଆମେଣ୍ଟର ବିଶିଷ୍ଟ ସଭ୍ୟ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରାଜ ଗୋବର୍ଦ୍ଧନ ସିଂ କହିଲେ, ଖବରକାଗଜରେ ତ ପୁଣି ବାହାରିବ। ଜୟନ୍ତ ସେ ନା ପସନ୍ଦ କରିବାକୁ ବାରମ୍ବାର ବୈକୁଣ୍ଠ ବାବୁ କହିଛନ୍ତି, ଜାଣିଛ, ଗଞ୍ଜାମର ଗୋଟିଏ ବିରାଟ ଜମିଦାର ବଂଶର ନାଁ ସେଇଟା। ଆମ ପିଲାବେଳେ ସେଇ ରାଜଗୋବର୍ଦ୍ଧନ ସିଂ ମାନେ ହଁ ତ ସବୁଠୁ ବଡ଼ ଫାମିଲି ଥିଲେ ଓଡ଼ିଶାର। ସେମାନଙ୍କର ସ୍ମୃତିକୁ ବଞ୍ଚାଇ ରଖିବାକୁ ମୁଁ ଯଦି ଏଇ ନାଁଟା ନିଏ, କ୍ଷତି କ'ଣ? ତ ଜୟନ୍ତ ସେଠାରେ କହୁଛନ୍ତି, ନା ନା, କ୍ଷତି ଆଉ କ'ଣ, ପୁଣି ସଞ୍ଚୟ ହେବ। ତ ଏଠାରେ ଜୟନ୍ତ ବୈକୁଣ୍ଠ ବାବୁଙ୍କ ଏ କଥାକୁ ତୀବ୍ର ବିରୋଧ କରିଛନ୍ତି। ତାଙ୍କ ମତରେ ବଞ୍ଚିଥିବା ବ୍ୟକ୍ତିର ଟଙ୍କାକୁ ନେଇ ତା କଥାରେ ଚାଲିବା, ମରିଥିବା ଲୋକ ପାଖରୁ ଟଙ୍କା ନେବା ମଧ୍ୟରେ ତଫାତ୍ କ'ଣ ଅଛି ବୋଲି ସେ କହୁଛନ୍ତି। ତ ବୈକୁଣ୍ଠ ବାବୁ ଏଠାରେ କହିଛନ୍ତି, ବଞ୍ଚିଥିବା ଲୋକଠାରୁ ଟଙ୍କା ନେବାଟା ନିଚ୍ଛକ ଭିକ୍ଷା ନେବା ସହ ସମାନ। ମାତ୍ର ମୃତ ଲୋକର ଟଙ୍କାକୁ ତା ମର୍ଜି ଲୋକ ନେବା ମୃତ ବ୍ୟକ୍ତି ପ୍ରତି ସମ୍ମାନ ଅଟେ, ନହେଲେ ଗର୍ହିତ ଅପରାଧ ବା ଅବମାନନା। ଯାହାକି ଜୟନ୍ତ ଅନ୍ୟ ଏକ ସଂଳାପରେ ସେହି ପରିହାସ ସଂଳାପ ପ୍ରଦାନ କରନ୍ତି। ମନେକର ରାସ୍ତାରେ ଗୋଟିଏ ପୂରାପୂରି ଅଜଣା ଅଶୁଣା ଲୋକ ଆପଣଙ୍କୁ ଦେଖି ଆପଣଙ୍କ ଚେହେରାଟା ପସନ୍ଦ କଲା ନାହିଁ। 10ଟା ଟଙ୍କା ଧରେଇ ଦେଇ ଆପଣଙ୍କୁ କହିଲା, ନିଶଟା ମୂଳରୁ ଉଡ଼େଇ ଦେଇ ମୁଣ୍ଡ ବାଳ ଛୋଟ ଛୋଟ କରି କାଟି ଗୋଟାଏ ଚୁଟି ରଖିବାକୁ ଆପଣ ରାଜି ହେବେ? 100 ଟଙ୍କା, 1,00,000 ଟଙ୍କା, 2 ଲକ୍ଷ ଟଙ୍କା, କ'ଣ ଆସେ ସେଥିରେ? ଅସଲ କଥା ହେଉଛି ଦର। ଯାହାର ଯେମିତି ଦର। 4 ମହଲା କୋଠା କରିବେ, 2ଟା ମୋଟର କିଣିବେ, ଡଜନରେ ଚାକର ପୂଜାରୀ ରଖିବେ, ହେଲେ ଏବେ ନାଁଟା ରାଜଗୋବର୍ଦ୍ଧନ ସିଂ। ତ ମୃତ ଆତ୍ମା ପ୍ରତି ସମ୍ମାନ ଦେଖାଇବାଟା ତ ହେଲା। ଏ ପ୍ରଶ୍ନର ଉତ୍ତରରେ ବୈକୁଣ୍ଠ ବାବୁ କହିଛନ୍ତି, ରାଜଗୋବର୍ଦ୍ଧନ ସିଂ ନାଁଟା ତମକୁ ଭଲ ନ ଲାଗିପାରେ ଜୟନ୍ତ, ହେଲେ ଏତେ ବଡ଼ ମୋଟା ଟଙ୍କା ଜାଣିଶୁଣି ଏଇ ସାମାନ୍ୟ କାରଣରୁ ହାତଛଡ଼ା କରିବାଟା ଠିକ୍ ହେବ ନାହିଁ ବୋଲି ସେ କହିଛନ୍ତି। ତ ବୈକୁଣ୍ଠ ଜୟନ୍ତକୁ କହିଛନ୍ତି, ସେ ପିଲା ଲୋକ, ମାତ୍ର ନିଜେ ଅଧିକ ପ୍ରାକ୍ଟିକାଲ। ତେଣୁ ଜୟନ୍ତ ଆଗରେ 2 ଲକ୍ଷ ଟଙ୍କା ଛାଡ଼ିଦେବା ପିଲାଖେଳ ହୋଇଥାଇପାରେ, ହେଲେ ତାଙ୍କ ପାଖରେ ଏହା ପିଲାଖେଳ ନୁହେଁ ବୋଲି ସେ କହିଛନ୍ତି। ଓକିଲ ମଣିଶଙ୍କର ମର୍ଦ୍ଦରାଜ ଆସିଛନ୍ତି। ତାଙ୍କ ବେଶଭୂଷା, ପୋଷାକ, ଚଳଣୀ ସମସ୍ତଙ୍କୁ ହାସ୍ୟ ମଧ୍ୟକୁ ନେଇଯାଇଛି। ଏତଦ୍‌ବ୍ୟତୀତ ନାଟକୀୟ ଭାବଭଙ୍ଗୀ ଅଧିକ ପରିମାଣରେ ବୈକୁଣ୍ଠଙ୍କ ମନରେ ସନ୍ଦେହ ଆଣିଛି। ତେଣୁ ବୈକୁଣ୍ଠ ବାବୁ କହିଛନ୍ତି, ଏଣୁ ତେଣୁ ବୁଲାଇ ନ ଗଲି ଲିଗାଲ ବିଜନେସ୍ ବିଷୟରେ କଥା କହିବାକୁ। ବ୍ୟକ୍ତିଗତ ବିଷୟ ନେଇ ଜୟନ୍ତ ମଧ୍ୟ ସେଠାରୁ ପଳାଇବାକୁ ଚାହିଁଛନ୍ତି, ହେଲେ
ମଣିଶଙ୍କର ତାଙ୍କୁ ଅଟକାଇ ରଖିଛନ୍ତି। ତ ସେହି ସମ ପରିମାଣରେ ତାଙ୍କ ପାଖକୁ ଚିଠି ଅଛି ବୋଲି ମଣିଶଙ୍କର କହିଛି। ସେଥିରେ ମଧ୍ୟ ଲେଖା ଥିଲା, ପ୍ରିୟ ମହାଶୟ, ଆପଣ ଶୁଣି ଖୁସି ହେବେ ଯେ ସ୍ୱର୍ଗତ ଶ୍ରୀଯୁକ୍ତ ରବିଶଙ୍କର ମର୍ଦ୍ଦରାଜ ମହାଶୟ ତାଙ୍କ ଉଇଲରେ ଆପଣଙ୍କ ନାମରେ 2 ଲକ୍ଷ ଟଙ୍କା ଗଚ୍ଛିତ ରଖିଦେଇଯାଇଛନ୍ତି। ତ ହେଲେ ଟଙ୍କା ପାଇବାକୁ ହେଲେ ନାମ ଶେଷରେ ରାଜଗୋବର୍ଦ୍ଧନ ସିଂ ଉପାଧିଟି ଗ୍ରହଣ କରିବାକୁ ହେବ। ଏଗୁଡ଼ାକ ଶୁଣି ଜୟନ୍ତ ସେ ଚିଠିଟିକୁ ଚିରି ସେଠାରୁ ସେ ପଳାଇ ଯାଇଛନ୍ତି। ମିତ୍ରା ଦୁଃଖିତ ହୋଇଛି। ମାତ୍ର ବୈକୁଣ୍ଠ ବାବୁ ବାରମ୍ବାର ପଚାରିଛନ୍ତି, ଟଙ୍କାଟା ସହ ନାଁଟା ନେଲେ କ'ଣ ଚଳିବନି? ସେହି ସମୟରେ ସ୍ୱର୍ଗତ କହିଛନ୍ତି, ଅବଶ୍ୟ ଗଞ୍ଜାମର ସେଇ ବିରାଟ ଜମିଦାର ବଂଶର ନାଁଟାକୁ ମୁଁ ପସନ୍ଦ କରିନି। ଏକଥା ଶୁଣି ମଣିଶଙ୍କର କହିଛନ୍ତି, ଏ ନାଁ ପ୍ରକୃତରେ ନଥିଲା। ତାକୁ ପ୍ରଥମ କରି ନିଜେ ଜୟନ୍ତ ଦେବେ, ସେ ଏଠାରେ କହିଛନ୍ତି। ତେଣୁ ସେମାନେ ପ୍ରଥମ କରି ସେ ରାଜଗୋବର୍ଦ୍ଧନ ସିଂ ନାମର ପ୍ରତିଷ୍ଠାତା ହେବେ। ଏ ନାଁଟା ତାଙ୍କର ମନ କଥା ବୋଲି ମଣିଶଙ୍କର କହିଛନ୍ତି। ମଣିଶଙ୍କରଙ୍କର କଥାର କେତେକ ଅସାମଞ୍ଜସ୍ୟ ଲକ୍ଷ୍ୟ କରି ବୈକୁଣ୍ଠ ଉତ୍ତ୍ୟକ୍ତ ହୋଇ ବାର ଆସୋସିଏସନରେ ରିପୋର୍ଟ ଦେବାକୁ କହିଛନ୍ତି ଯେ ମଣିଶଙ୍କର ଏହାକୁ ସତ ବୋଲି ସ୍ୱୀକାର କଲାବେଳେ ବୈକୁଣ୍ଠ ଆଶ୍ୱସ୍ତ ହୋଇଛନ୍ତି। ହେଲେ ନାଁଟା ସେଇ ସନ୍ଦିହାନ ପ୍ରକାଶ କରିଛନ୍ତି। ଏସବୁ ଘଟିବା ମଧ୍ୟରେ ମିତା ଜୟନ୍ତକୁ ମନେଇ ସାରିଛନ୍ତି। ବୈକୁଣ୍ଠ ବି କହିଛନ୍ତି, ସେ ଟଙ୍କା ନେବାକୁ ଏକମତ ହେଲେ ଜୟନ୍ତ ଚାହିଁଲେ। ମାତ୍ର ଜୟନ୍ତ ବି ଏକମତ ହୋଇଛନ୍ତି। ବୈକୁଣ୍ଠ ଜୟନ୍ତର ପିଠି ଥାପୁଡ଼େଇ କହିଛନ୍ତି, ମୁଁ ତୁମକୁ କହୁଥିଲି ନା, ତମେ ପିଲା ଲୋକ ବୋଲି। ଏଥର ବୁଝିଲ ତ? ସଂସାରରେ ଘର କରିବାକୁ ହେଲେ ଏସବୁ ପୌରାଣିକ ଆଦର୍ଶ ଚଳିବ ନାହିଁ ବୋଲି ସେ କହିଛନ୍ତି। ତ ପ୍ରାକ୍ଟିକାଲ ହେବାକୁ ପଡ଼ିବ, ଠିକ୍ ମୋରି ପରିକି କହିଛନ୍ତି। ତାପରେ କହୁଛନ୍ତି ଯେ ବେଶ୍, ତେବେ ବର୍ତ୍ତମାନ ଯାଇ ମଣିଶଙ୍କର ମର୍ଦ୍ଦରାଜ ପାଖକୁ ଏକଥା ଜଣେଇ ଦେଇ ଗୋଟିଏ ଟେଲିଗ୍ରାମ କରିଦେବାକୁ। ମୁଁ ପ୍ରଭାକୁ ଶୁଣି ଦେଇ ଏ ଖବରଟା ଆସେ ବୋଲି ସେ କହିଛନ୍ତି। ମଣିଶଙ୍କର ଅପ୍ରତିଭ ଭାବି ନିଜେ ଛାଡ଼ି ଯାଇଥିବା କାଗଜ ଖୋଲିଲା ବେଳେ ଜୟନ୍ତ ଯିଏ କି ନିଜ ଆଦର୍ଶ ପ୍ରଥମେ ଦେଖାଇ ବୈକୁଣ୍ଠକୁ ତୀବ୍ର ସମାଲୋଚନା ବିରୋଧ କରିଥିଲେ ଓ ନିଜେ ମଣିଶଙ୍କର ଦେଇଥିବା ଚିଠିକୁ ଚିରି ଦେଉଥିଲେ, ସେ କହିଛନ୍ତି, ମୁଁ ରାଜି ଅଛି, ଆଉ ବୈକୁଣ୍ଠ ବାବୁ ବି ରାଜି। ଏକଥା ଶୁଣି ମଣିଶଙ୍କର ଆଶ୍ଚର୍ଯ୍ୟ ହୋଇଛନ୍ତି ଓ କହିଛନ୍ତି, 2 ଜଣ ଯାକ ନେଉଛନ୍ତି ତେବେ କକେଇ ଜାଣିଥିଲେ, କକେଇ ଠିକ୍ ଏଇଆ ହବ ବୋଲି ସେ ଜାଣିଥିଲେ ବୋଲି କହିଛନ୍ତି। ଏଠାରେ ହିଁ ଏହି ଏକାଙ୍କିକାଟିର ସମାପ୍ତ ହୋଇଛି। ତ ବୈକୁଣ୍ଠନାଥ ଅପରପଟେ ଜୟନ୍ତ ପରସ୍ପରକୁ ପ୍ରତି ଆକ୍ଷେପ କରି ଜନତାମାନଙ୍କ ଅନ୍ଧ ବୋଲି ଭାବି ନିଜ ସଂଳାପରେ ସେ ବାନ୍ଧି ରଖିଥିଲେ। ତ ଏପରିକି ବୈକୁଣ୍ଠ ବାବୁଙ୍କ ନିର୍ଦ୍ଦେଶରେ ଜୟନ୍ତ ଯାଇନି ବୋଲି ସେ ପରୋକ୍ଷ ଭାବେ ତାର ଚାରିତ୍ରିକ ସ୍ଖଳନ ହୋଇଛି ବୋଲି କହିଛନ୍ତି। ମାତ୍ର ତାଙ୍କ କଥାରେ ଯେତେବେଳେ ଟଙ୍କା ନେବା କଥା ଜୟନ୍ତ ସମାଲୋଚନା କରୁଥିଲା, ସେ ହୋଇଥିଲା ପିଲା ଲୋକ। ଏତେଟା ପ୍ରାକ୍ଟିକାଲ ନଥିଲା। ଯେତେବେଳେ ତା ନାଁରେ ନେବାକୁ ଜୟନ୍ତ ସ୍ୱୀକାର କରିଛି, ସେ ତା ପିଠି ଥାପୁଡ଼େଇ ଦେଇଛନ୍ତି ଓ କହିଛନ୍ତି, ସଂସାରରେ ଚଳିଲେ ଆଦର୍ଶ ହେଲେ ଚଳିବନି, ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଜୟନ୍ତ ଟଙ୍କା ପାଖରେ ନିଜକୁ ବଳି ପକାଇଛି। ତ ଏଠାରେ ବୈକୁଣ୍ଠ ତଥା ଜୟନ୍ତର ଆଦର୍ଶକୁ
ବ୍ୟଙ୍ଗ କରାଯାଇଛି। ଜନତା ସେବା ନାମରେ ସେମାନଙ୍କ ଭିତରେ ଥିବା ସ୍ୱାର୍ଥପରତା, ସଂକୀର୍ଣ୍ଣତାକୁ ଲେଖକ ଏଠାରେ ଦେଖାଇ ଦେଇଛନ୍ତି। ତ ଏଠାରେ ରାଜଗୋବର୍ଦ୍ଧନ ସିଂ ପରି ତୁଚ୍ଛ ଉପାଧିଟିକୁ ସେମାନେ ସାମାନ୍ୟ ଟଙ୍କା ପାଇଁ କିପରି ନେବାକୁ ଚାହିଁଛନ୍ତି ତାହା ଏଠାରେ ରହିଛି। ସମାଜର ଛଦ୍ମବେଶୀ ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତିମାନଙ୍କ ମୁଖାକୁ ସେ ଏଠାରେ ଖୋଲି ଦେଇଛନ୍ତି। ନାଟିକର ଏପରି ଏକ ସତ୍ୟକୁ ପ୍ରକାଶ କରିଛନ୍ତି ସେ ନିଜ ଏକାଙ୍କିକା ମଧ୍ୟରେ। ମୋଟାମୋଟି ଭାବେ ଏହି ଏକାଙ୍କିକାରେ ଯେଉଁ ଚରିତ୍ର ରହିଛନ୍ତି ସେମାନେ ଏକାଙ୍କିକାର ସଫଳ ଦିଗରେ ପ୍ରୟାସ କରିବା ସହ ସମାଜର ପ୍ରତିନିଧି ସାଜି ନିଜ ମନୋଭାବକୁ ସେମାନେ ଏଠାରେ ପ୍ରକାଶ କରିଛନ୍ତି। ଯାହାକି ଆମେ ଏଠାରେ ଦେଖିବାକୁ ପାଇବା ଯେ ଏଠାରେ ସମାଜ ସେବା ନାମରେ ସଚ୍ଚୋଟତା ନାମରେ ଅଭିନୟ କରି ଯେ କୌଣସି ହୀନ କାମ କରିବାକୁ ପଛାଉନଥିବା ଚରିତ୍ରମାନଙ୍କୁ ଲେଖକ ଏଠାରେ ଚିହ୍ନାଇ ଦେଇଛନ୍ତି।